ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହୋଇଥିଲା। ଆଇଏସି ଏବଂ UPD ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନ୍ରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶରେ ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହାଥିରେ ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IAC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରାଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହୋଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହୋଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPFର ସହାୟତାରେ ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରାଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।